ସବୁ ପର୍ଯ୍ୟାୟକୁ ବଢ଼ିଗଲା ଶେଷ ପର୍ଯ୍ୟାୟ ଅପରାହ୍ନ ପାଞ୍ଚଟା ସୁଦ୍ଧା 66% ମତଦାନ ସିଓ କହିଲେ ଆହୁରି ବଢ଼ିବ ଛଅ ଲୋକସଭା ଏବଂ 41 ବିଧାନସଭା ଆସନରେ 388 ପ୍ରାର୍ଥୀଙ୍କର ଭାଗ୍ୟ ସେ ଭୋଟବେଳେ ବିଭ୍ରାଟ ଯାଜପୁର ଏବଂ ଭଦ୍ରକରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ଭୋଗରାଇରେ ଏଜେଣ୍ଟଙ୍କୁ ନିସ୍ତୁକ ମାଡ଼ ପାରାଦୀପରେ ରାଜନୈତିକ ହତ୍ୟାକାଣ୍ଡ ସୁକିନ୍ଦା ଏବଂ ବିଞ୍ଝାରପୁରରେ 3 ପୋଲିଂ ଅଧିକାରୀ ନିଲମ୍ବିତ ତିରିଶରୁ ଅଧିକ ହେଭିୱେଟଙ୍କର ଭାଗ୍ୟ ନିର୍ଦ୍ଧାରଣ କଲେ ଭୋଟର ନିଜ ନିଜ ବୁଥରେ ଭୋଟ ଦେଲେ ପ୍ରମୁଖ ପ୍ରାର୍ଥୀ ବିଜୟ ହେବା ନେଇ ବାଢ଼ିଲେ ଦୃଢ଼ୋକ୍ତି ଓଡ଼ିଶାକୁ ବାତ୍ୟା ଡର ଦିଗ ବଦଳାଇ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଆଡ଼େ ଆସୁଛି ସାଇକ୍ଲୋନିକ୍ ଷ୍ଟ୍ରମ୍ ଫୋନି ମୁକାବିଲା ପାଇଁ ସରକାରଙ୍କର ପ୍ରସ୍ତୁତି ଗଞ୍ଜାମ ପୁରୀ କେନ୍ଦ୍ରାପଡ଼ାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ତାତିରୁ ନାହିଁ ତ୍ରାହି ତାଳଚେର ଏବଂ ଟିଟିଲାଗଡ଼ରେ 45 ଡିଗ୍ରୀ ଉପରେ ପାରଦ 10ଟି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ସତର୍କତା ଜାରି ପାଣିପାଗ ବିଭାଗ କହିଲା ଆହୁରି 2 ଦିନ ଗ୍ରୀଷ୍ମ ରହିବ ଏବଂ ଆଜି ସରୁଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ବିଳମ୍ବିତ ରାତିରେ ମାଉସୀ ଘରେ ପୋଡ଼ପିଠା ଖାଇ ଶାଶୁଘରକୁ ଫେରିବେ ମା ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା